ଆମ ଗୋବର ନଈରେ କୁମ୍ଭୀର ବାହାରିବ ବୋଲି ମୁଁ କେବେ ଭାବି ହିଁ ନଥିଲି। ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ନୂଆ ମିନି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଯେହେତୁ ଲଗାତାର ବର୍ଷା ହଉଥିଲା ଆଉ ଏତେ ଦିନ ପରେ ଖରା ଦେଖେଇଥିଲା ବୋଲି ମୁଁ ଟିକେ ବାହାରକୁ ପଳେଇ ଆସିଥିଲି ବୁଲିବାକୁ। ଆଉ ସେଠୁ ଆସି ଆମ ଗଣେଶ ମୂର୍ତ୍ତି ତିଆରି ହବ ବୋଲି ମୁଁ ମାଟିକି ଆଣି ଭଲ ଭାବରେ ଚକୁଡ଼ି ଦେଇଥିଲି। ତାପରେ ଭାଇ ଆସି ଡାକିଲା କି ଆମ ଗୋବର ନଈରେ କୁମ୍ଭୀର ବାହାରିଛି ବୋଲି, ଚାଲ ଦେଖିବାକୁ ଯିବା। ସେଥିପାଇଁ ଭାଇର ମୋର ପଳେଇ ଆସିଥିଲୁ କୁମ୍ଭୀର ଦେଖିବାକୁ। ଆଉ ଆସି ଦେଖିଲା ବେଳକୁ ଗୋବର ନଈରେ ଏତେ ପାଣି ଯେ କହିବାର ନଥିଲା। ଆଉ ଗଲା ବେଳେ କୁମ୍ଭୀର ତ ଦେଖିହେଲାନି, ମୁଁ ବାସ୍ ଫଟୋ ପକେଇ ଦେଇଛି ଭିଡିଓରେ। ଆଉ ସେଠୁ ଆସି ଭୋକ କରୁଥିଲା ଯେହେତୁ, ଭାଇ କହିଲା ଚାଲ ଟିକେ ଜଳିଖିଆ ଖାଇଦବା। ସେଥିପାଇଁ ଆମେ ବରା ଆଳୁ ଚପ ନେଇ ଆସିଥିଲୁ ଖାଇବା ପାଇଁ। ଆଉ ସେଠୁ ଖାଇସାରି ପଳେଇ ଆସିଥିଲୁ ଘରକୁ। ଆଉ ଘରକୁ ଆସି ଦେଖିଲା ବେଳକୁ ବାପା ଛାଞ୍ଚରୁ ମୂର୍ତ୍ତି ବାହାର କରିଥିଲେ ଆଉ ଦେଖିବାକୁ ବହୁତ ସୁନ୍ଦର ହେଉଥିଲା। ଦେନ୍ ତାପରେ ଗାଁରେ ଗୋଟେ ନୂଆ ମେସିନ ଆସିଥିଲା ଆଉ ପଚାରିବାରୁ ସେ କହିଲେ କି ଏଟା ପାଣି ପାଇପ୍ ମେସିନ ଟା। ଆଉ ସେଠୁ ଆସି ବାପା କହିଲେ ବାଉଁଶ ବାରିରେ ପଡିଛି, ତାକୁ ନେଇ ଆସ। ସେଥିପାଇଁ ମୁଁ ପଳେଇ ଆସିଥିଲି ବାଉଁଶ ନବାକୁ। ଆଉ ନେଇ ଆସି ସାରିଲା ପରେ ବାପାଙ୍କୁ ଦେଇ ଦେଇଥିଲି ଆଉ ବାପା ତାଙ୍କର କର୍ତ୍ତରେ କାଟୁଥିଲେ। ଆଉ ତାପରେ ମୁଁ ଗାଧେଇ ପାଧେଇ ରେଡି ହେଇଯାଇଥିଲି। ଯେହେତୁ ଆମ ଗଣେଶ କାମ ହବ, ସେଥିପାଇଁ ବାରିରେ ଆମେ ଟେଣ୍ଟ କରୁଛୁ ନା, ଆଗକୁ ବର୍ଷା ବର୍ଷା ବି ହେଇପାରେ। ଯାହାର ବି ଗଣେଶ ମୂର୍ତ୍ତି ଦରକାର, ଗୋଟେ ଗୋଟେ ଲାଇକ୍ କରି ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆଉ ଯେହେତୁ ସନ୍ଧ୍ୟା ହେଇଥିଲା, ଆଜି ପାଇଁ ଏତିକି କାମ ହେଇଥିଲା। ତମମାନେ ଫଲୋ ସବସ୍କ୍ରାଇବ କରିଦେଇଥିବ। ଦେଖା ହବ ନୂଆ ଭିଡିଓରେ। ଜୟ ଜଗନ୍ନାଥ।